2024 ପର୍ଯ୍ୟନ୍ତ ମୁଁ ଭାବେ ସକାଳୁ ଉଠି ଆଜି ଛୁଟି ନେଇଯିବି। ପୁଣି ଭାବେ କାହାକୁ ଟିକେ ଫୋନ୍ କରିଦିଏ, ଯାହାଫଳରେ ଆଜିର ଦିନଟା ଭଲରେ କଟିଯିବ। ନଚେତ୍ ସକାଳୁ କିଛି ଲକ୍ଷ୍ୟ ମିଳିଯାଉ, ଯାହାଫଳରେ ଶରୀର ରୂପୀ ଗାଡ଼ି ଦୌଡ଼ିବ ଫୁଲ୍ ଗିୟରରେ। ନଚେତ୍ କିଛି ବିଗତ ଦିନର କିଛି ସ୍ମୃତି ମନରେ ପକାଏ ଚା କପ୍କୁ ଧରୁ ଧରୁ। ଯେମିତି ଆଜି ମନରେ ପଡ଼ିଗଲା ଗୋଟେ କଥା। କିଛି ଦିନ ତଳେ ମୁଁ ମେଡ଼ିକାଲ ଚେକଅପ୍ରେ ଯାଇଥିଲି ଭୁବନେଶ୍ୱର। ହଠାତ୍ ମନରେ ପଡ଼ିଲା ଯେ କି ମୋବାଇଲ ଚାର୍ଜର ମୋ ପାଖରେ ନାହିଁ, ଆଉ ମୋ ହଜବେଣ୍ଡଠୁ ମୁଁ ATM କାର୍ଡ଼ ନେଇକି ଯାଇଛି, ଯାହାଦ୍ୱାରା କି ମୋ ହାତରୁ କିଛି ପଇସା ଦେବାକୁ ପଡ଼ିବନି, ATMରୁ ମୁଁ ପେମେଣ୍ଟ କରିପାରିବି। କିନ୍ତୁ ମୋ ପୁଅ ଯିଏ ଆଗ ସିଟ୍ରେ ବସିଥିଲା, ତା ବାପା ପ୍ରତି ଅତ୍ୟଧିକ ଭଲ ପାଇବା। ତେଣୁ ସେ ବାପା ପଇସା ଖର୍ଚ୍ଚ କରିବାକୁ ଚାହେଁନି, ସେ ଚାହେଁ ଯେ କି ମା ଖର୍ଚ୍ଚ କରୁ। କିନ୍ତୁ ମୋର ଇଚ୍ଛା ଯେ କି ମୋ ପଇସା ମୁଁ କାହିଁ ଖର୍ଚ୍ଚ କରିବି। ତାପରେ ମାସ ସାରା ବଜେଟ୍ ଚିନ୍ତା କରିବାକୁ ପଡ଼ିବ, ଏକ୍ସଟ୍ରା ଖର୍ଚ୍ଚକୁ କେଉଁଠୁ ଆସିବ। ହଜବେଣ୍ଡକୁ କହିଲେ ତ ସେ ଦୁନିଆ ଏକ୍ସପ୍ଲାନେସନ୍ ମାଗିବେ। ସେଇଠୁ ପୁଅକୁ ଭୁରି କାଢ଼ିକି ଚାଲିଲି। ଫୋନ୍ ବାଲାକୁ ଦେଖେଇଲି, ୟାର ପିନ୍ ଖରାପ କି ଚାର୍ଜର ଖରାପ। ସେଇଠୁ ସିଏ କହିଲା, ଦିଦି ପିନ୍ ଭଲ ଅଛି, ଚାର୍ଜର ଗୋଟେ ନିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ATM କାର୍ଡ଼ କାଢ଼ିଲି, ପେମେଣ୍ଟ କରିଦେଲି। ସେଇ ସମୟରେ କ'ଣ ଘଟିଲା ନା, ମୋ ପାଖରେ ଜଣେ ଲେଡ଼ିଜ୍ ଠିଆ ହେଇଥିଲେ। ସିଏ ଗୋଟେ ମୋବାଇଲକୁ କ'ଣ ଏମିତି କିଣିବା ପାଇଁ ବାର୍ଗେନିଂ କରୁଥାନ୍ତି। ସେଇଠୁ ମୁଁ ତାଙ୍କ ମୋବାଇଲକୁ ଅନେଇକି ଆଖପାଖରେ ଯେଉଁ ମୋବାଇଲ କଭର, ମୋବାଇଲକୁ ସବୁଆଡ଼କୁ ଟିକେ ନଜର ପକେଇଲି। ଏଇଟା ମୋ ନେଚର, ମୁଁ ଯୁଆଡ଼େ ଯିବି A to Z ସବୁ ଦେଖିବି। ସେତେବେଳେ ମୋତେ ଲାଗିଲା ଯେ କି ନୂଆ ମଡ଼େଲର କଭର ଆସିଛି, ଯେଉଁଟାକି ଲାଇଟ୍ ଜଳିବ। ବିଭିନ୍ନ ପ୍ରକାର ଗୋଲାପ ଡିଜାଇନଠୁ ଆରମ୍ଭ କରି ଡିଜାଇନ। ସେଇଠୁ ମୁଁ ଖୁସି ହେଇକି ପଚାରିଲି, ଭାଇ ଆଉ ସେ ମୋବାଇଲ କଭରଟା କେତେ ପଡ଼ୁଛି? ସେଇଠୁ ସିଏ କହିଲେ ଯେ କି ଦିଦି, ଏଟା ଆପଣଙ୍କ ମୋବାଇଲ ପାଇଁ ନୁହେଁ, ଏଇ ଯେଉଁ ମ୍ୟାଡ଼ାମ୍ ମୋବାଇଲ ନେଉଛନ୍ତି ତା କଭର, ତାର ଟିକେ କଷ୍ଟ ଅଧିକା ପଡ଼ିବ। ସିଏ ନ୍ୟାଚୁରାଲ ଭାବରେ କହିଲା, କିନ୍ତୁ ମୁଁ ଦେହକୁ ଟାଣିନେଲି। ମୁଁ ଦେଖିଲି ଯେ କି ସିଏ ଯେଉଁ ମ୍ୟାଡ଼ାମ୍ ମୋବାଇଲଟିକୁ ଏପଟ ସେପଟ କରୁଛନ୍ତି, ତା କଷ୍ଟ 1.5 ଲକ୍ଷ ଉପରେ ପଡ଼ିବ। ଆଉ ମୁଁ ଗୋଟେ ଧରିଛି 20,000 ଟଙ୍କାର ମୋବାଇଲ। ସେଇଠି ମୋତେ ସାଙ୍ଗେ ସାଙ୍ଗେ ମୋ ଅକାତ ନଜର ଆସିଗଲା। ଆରେ ମୋ ଭାଗ୍ୟ କେତେ ଖରାପ, ମୁଁ କିଛି ନିଜ ଚଏସ୍ରେ କିଣିପାରୁନି। ମୁଡ୍ ଡିପ୍ରେସନ୍ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ଆସିଗଲି କ'ଣ ନା, ମୋ ହଜବେଣ୍ଡ, ମୋ ପରିବାର, ମୋ ବ୍ୟାକଗ୍ରାଉଣ୍ଡ, ମୋ ଖର୍ଚ୍ଚ, ମୋ ନିଜ ଇଚ୍ଛା, ମୋ ସ୍ୱପ୍ନ, ଏଇଭଳି ଲମ୍ବା ଲିଷ୍ଟ। ଏମିତି ତ ହୁଏ ନା, ଯେତେବେଳେ ଟିକେ ଠୋକର ଲାଗିଯାଏ ନା, ସେତେବେଳେ ତାସର ଘର ଭାଙ୍ଗିକି ତଳେ ପଡ଼ିଯାଏ। ସେଇଭଳି ସାଙ୍ଗେ ସାଙ୍ଗେ ମୋ ଅକାତ, ମୋ ଅବସ୍ଥା, ମୁଁ କେତେ ଦୁର୍ଭାଗ୍ୟ, ମୋ ଭାଗ୍ୟ କେତେ ଖରାପ, ମୁଁ ଏତିକି ନିଜ ଇଚ୍ଛାରେ କିଛି କିଣିପାରୁନି। ଲୋକ କେତେ ଭଲରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଇଚ୍ଛା ହେଲା ବି ସେ ମୋବାଇଲ ଦେଖ, କେତେ ସେ ସ୍ତ୍ରୀ ଲୋକ କେତେ ଭାଗ୍ୟବାନ, 1.5 ଲକ୍ଷ ଟଙ୍କାର ମୋବାଇଲ ଧରୁଛି, ତା ସ୍ୱାମୀ ତାକୁ କେତେ ଭଲ ପାଉଛି। ଆଉ ମୋ ସ୍ୱାମୀ ଟିକେ ପଇସା ଦେଲା ବେଳକୁ 1000 ଥର ଉତ୍ତର ମାଗୁଛି ଯେ କି କ'ଣ ଖର୍ଚ୍ଚ କଲୁ। ଟିକେ ଠୁଳେଇକି ଜିନିଷ କିଣୁଛି। କାହିଁକି ମୋ ଲାଇଫରେ ମିରାକଲ ହଉନି? କାହିଁକି ମୋତେ କେହି ଗିଫ୍ଟ ଦଉନାହାନ୍ତି? କାହିଁକି ମୁଁ କମ୍ପ୍ରମାଇଜ କରିକି ଲାଇଫ ବଞ୍ଚୁଛି? ଏଇଭଳି କେତେ କ'ଣ, ସେ ଦିନଟା ମୋର ଖରାପ ହେଇଗଲା। ଆପଣମାନଙ୍କର ଏଭଳି ହେଉଛି କି? କମେଣ୍ଟ କରିକି ଜଣେଇବେ। କିନ୍ତୁ ମୁଁ ଭାବିଛି ଯେ କି 2024ରେ ଏଭଳି କରୁଥିଲି, ଯେଉଁଟାକି ପ୍ରକୃତରେ ଠିକ୍ ନୁହଁ। ମୁଁ ପଛରେ ଭାବେ, କିନ୍ତୁ ସେତେବେଳେ ନା ଲମ୍ବା ଗୋଟେ ଫିଲ୍ମ ଷ୍ଟୋରି ବନେଇଦିଏ। ପଛରେ ଭାବେ, ରିଅଲାଇଜ୍ ହୁଏ ନା ମୁଁ ଗଲତ କରୁଛି। କିନ୍ତୁ ନା, 2024ରେ ପର୍ଯ୍ୟନ୍ତ ଏଭଳି ଘଟିଲା।
2025ରେ ନିଜକୁ ଠୁଳେଇବି। କିଛି ସ୍ମୃତିରୁ ଘଷି ଘଷି ଦାଗ ଛଡ଼େଇବି। ନିଜକୁ ଭଲ ପାଇବି। ଜୀବନରୁ ବି ରାସ୍ତାରେ ସବୁ ଖାଲ ଢିପରେ ମାଟି ପକେଇବି ଏବଂ ଆଶାର ବୃକ୍ଷରୋପଣ ନିଶ୍ଚିତ କରିବି। କିଛି ନିଜର ଶୁଣିବି ଆଉ କିଛି ଅନ୍ୟମାନଙ୍କର ଶୁଣିବି। କାମନା ମୁହଁକୁ ପୋଡ଼ିଦେମି ଏବଂ ଚାଦର ଅନୁସାରେ ଗୋଡ଼ ଲମ୍ବେଇବି। ଆପଣମାନେ 2025 ପାଇଁ କ'ଣ ଭାବିଛନ୍ତି? କମେଣ୍ଟ କରିତେ ଭୁଲିବେନି। ଜୟ ଜଗନ୍ନାଥ।